ତମକୁ ହସ୍ପିଟାଲ ନେଇଥିଲେ ବୋହିକିରି? କଣ ହେଇଥିଲା ତମର? ମୁଁ ଯାଇଥିଲି ଯେ ମୂର୍ଚ୍ଛା ହେଇଥିଲି, ଆଉ ଚାଲି ବି ପାରୁନଥିଲା। ଭାଇ ଆଙ୍କେ ମୋତେ କଟରେ ବୋହିକିନା ନେଇଥିଲେ ପୁଣି ମେନ୍ ରୋଡ଼କୁ। ତାପରେ ସେଠ ନେଇକି ଆମ୍ବୁଲାନ୍ସକୁ ଫୋନ୍ କରିକି ବାଲିଗୁଡ଼ା ମୋତେ ଜଏନ୍ କରିବା ପାଇଁ ନେଲେ ପୁଣି। ଇଏ କେବେକାର ଘଟଣା? ଫେବୃଆରୀ ମାସରେ, ଗତ ମାନେ ଦୁଇ ମାନେ ଗତ ମାସର କଥା। ଗାଁକୁ ରାସ୍ତା ନାହିଁ? ନାହିଁ। ଯିବା ଆସିବା କେମିତି କଣ କରୁଛ? ଚାଲି ଚାଲି ଯାଉଛୁ। ସ୍କୁଲ ଯାଇଛ? ସ୍କୁଲ ଯାଇଛ ତମେ? ହଁ ଦିଦି। ତମେ କେତେ ପଢିଛ? ପଞ୍ଚମ। ପଞ୍ଚମ? ଆଚ୍ଛା, ଆଗକୁ ପଢିନ? ଯୋଉ ପଞ୍ଚମ ଯାଏ ବି ପଢିଲ, କେମିତି ଯାଉଥିଲ ସ୍କୁଲ? ବେଲଗର ଜଏନ୍ ହେଇଥିଲେ ଏ ଦିନ। ଆଚ୍ଛା, ଆଉ କାହିଁକି ପଢିଲନି? ଲକଡାଉନ ହେଲା ବେଳକୁ ଜଏନ୍ କରିପାରିଲି ନାହିଁ ଦିଦି। ଆଉ ପଢିଲନି? ନାହିଁ ଦିଦି। ଇଚ୍ଛା ହୁଏ ପାଠ ପଢିବାକୁ? ହଁ ଦିଦି। ହଁ ଦିଦି। ଆଉ କାହା କାହାକୁ ନେଇଥିଲେ ଏମିତି ହସ୍ପିଟାଲ? ତାଙ୍କୁ ବି ନେଇଥିଲ ଏମିତି ହସ୍ପିଟାଲ? ନେତା ମନ୍ତ୍ରୀ ଆସ ଗାଁକୁ? ନେତା ମନ୍ତ୍ରୀ ଭୋଟ ଭୋଟ ମାନେ ଭୋଟ ଦେବା ପାଇଁ ବହୁତ ରିକ୍ୱେଷ୍ଟ କରନ୍ତି ଏବଂ ଡାକନ୍ତି। ଆମେ ଚାଲି ଚାଲି ପରମ୍ପାଙ୍ଗା ପଞ୍ଚାୟତକୁ ଯାଇକି ଆମେ ଭୋଟ ଦେଇ ଯାଉଛୁ, କିନ୍ତୁ ଭୋଟ ସରିଗଲେ ଆମକୁ ଆଉ କିଏ ବି ଧରାଛୁଆଁ ଦେଉନାହାନ୍ତି କିମ୍ବା ଆମ ଗାଁକୁ କିଏ ବି ଆସୁନାହାନ୍ତି ବୋଲି କହୁଛନ୍ତି। ଭୋଟର ସମୟ ଯେତେବେଳେ ଆସେ, ଏଇ କୁଇ ସମ୍ପ୍ରଦାୟର ଲୋକଙ୍କୁ ବି ମଧ୍ୟ ଏଇଠୁ ନିଆଯାଏ। ସେମାନେ ଗାଡ଼ି କରିକି ଆସନ୍ତି, ନେତା ମନ୍ତ୍ରୀ ଗାଡ଼ି କରିକି ଆସନ୍ତି, ତାଙ୍କ ଲୋକ ଏକ ଗାଡ଼ି କରିକି ଆସନ୍ତି, ଯାଇକି ସେମାନେ ଭୋଟ ଦିଅନ୍ତି। କିନ୍ତୁ ଯେତେବେଳେ ହସ୍ପିଟାଲକୁ ଯିବା ପାଇଁ କଥା ଆସେ, ଗୋଟିଏ ରୋଗୀଟିଏ ଗାଁରେ ଯେତେବେଳେ ରୁହେ, ହସ୍ପିଟାଲ ଯିବା ପାଇଁ ଯେତେବେଳେ ସେ ବାହାରେ, ତାକୁ ଖଟିଆରେ ଏ ଗାଁରୁ ବୁହା ହୁଏ। ଇଏ ହେଉଛି 25 ବର୍ଷ ସରକାରଙ୍କର ବିକାଶର କଥା। ଯେଉଁ ବିକାଶର କାହାଣୀ, ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ବିଜ୍ଞାପନ ହେଉଛି, ଇଏ ହେଉଛି ବିଜ୍ଞାପନର ଗ୍ରାଉଣ୍ଡ ଜିରୋ ସ୍ଥିତି। ଗ୍ରାଉଣ୍ଡ ଜିରୋରେ ଆଜି ବି ଆପଣ ଆସିବେ, କନ୍ଧମାଳ ଜିଲ୍ଲାକୁ ଆସିବେ, ବିଭିନ୍ନ ଗାଁକୁ ଯିବେ, ବ୍ଲକରୁ ମାତ୍ର 20 କିଲୋମିଟର 25 କିଲୋମିଟର ଭିତରେ ଗାଁ ଗୁଡ଼ିକ ରହିଛି। ଆଉ ଗାଁ ଗୁଡ଼ିକର ସ୍ଥିତି ନ କହିବା ଭଲ। ଏ ସରକାରକୁ ଢିକ ଲାଗିବା କଥା କି ଆଜି ପର୍ଯ୍ୟନ୍ତ 25 ବର୍ଷ ଶାସନ କଲେ, କିନ୍ତୁ ଲୋକଙ୍କୁ ମୌଳିକ ସୁବିଧା ଦେଇପାରିଲେ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।